ଆପଣଙ୍କ ବଡି ଚିତ୍କାର କରୁଛି, କିନ୍ତୁ ଆପଣ ସେଇ ୱାର୍ଣ୍ଣିଂକୁ ଶୁଣୁନାହାନ୍ତି। ବିଶେଷ କରି 35 ବର୍ଷ ପରେ ପୁରୁଷମାନଙ୍କ ପାଇଁ ଡାଇବେଟିସ୍ ପରି ମେଟାବଲିକ୍ ଡିଜର୍ଡର ଆସିବା ପୂର୍ବରୁ ବଡି କିଛି ୱାର୍ଣ୍ଣିଂ ସାଇନ୍ ଦେଇଥାଏ। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସିଗ୍ନାଲ ବିଷୟରେ। ନମ୍ବର 1, ବାରମ୍ବାର ପରିସ୍ରା ହେବା। ଯଦି ବିଶେଷ କରି ରାତିରେ ବାରମ୍ବାର ପରିସ୍ରା ହେଉଛି, ତେବେ ଏହାକୁ ଏକ ସାଧାରଣ ଘଟଣା ଭାବି ଇଗ୍ନୋର କରନ୍ତୁ ନାହିଁ। ନମ୍ବର 2, ଅସ୍ୱାଭାବିକ ଭାବେ ଶୋଷ ଲାଗିବା। ପାଣି ପିଇବା ପରେ ମଧ୍ୟ ଯଦି ଶୋଷ ଲାଗୁଛି, ତେବେ ଏହା ମଧ୍ୟ ଏକ ୱାର୍ଣ୍ଣିଂ ସିଗ୍ନାଲ ହୋଇପାରେ। ନମ୍ବର 3, ସବୁବେଳେ ଏନର୍ଜି ଲୋ ରହିବା। ପର୍ଯ୍ୟାପ୍ତ ଶୋଇବା ପରେ ମଧ୍ୟ ଯଦି ଟାୟାର୍ଡ ଲାଗୁଛି, ଏନର୍ଜି ଲୋ ଥିଲା ଭଳି ଲାଗୁଛି, ତେବେ ଏହାକୁ କେବଳ ବୟସର ପ୍ରଭାବ ଭାବି ଇଗ୍ନୋର କରନ୍ତୁ ନାହିଁ। ନମ୍ବର 4, ଦୃଷ୍ଟି ଧୂସର ହେବା। ଯଦି ଆପଣଙ୍କ ଆଖି ବେଳେବେଳେ ବ୍ଲରି ହେଇଯାଉଛି, ଆଖିରେ ଇନଫେକ୍ସନ୍ ରହୁଛି କିମ୍ବା ଆଖି ବାରମ୍ବାର ବିନ୍ଧା ହେଉଛି, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ। ନମ୍ବର 5, ଛୋଟ ଛୋଟ ଘା ମଧ୍ୟ ଶୁଖିବା ପାଇଁ ଅଧିକ ଦିନ ନେବା। ଏହା ମଧ୍ୟ ଡାଇବେଟିକ୍ର ଏକ ସିଗ୍ନାଲ ହୋଇଥାଇପାରେ। ମନେ ରଖନ୍ତୁ, ବଡିରେ ହଠାତ୍ କୌଣସି ପ୍ରୋବ୍ଲେମ୍ ଆସେ ନାହିଁ। ଅନେକ ସମୟରେ ଇଏ ପ୍ରଥମରୁ ସିଗ୍ନାଲ ଦେଉଥାଏ, କିନ୍ତୁ ଆମେ ସେଇ ସିଗ୍ନାଲକୁ ଇଗ୍ନୋର କରିଚାଲୁ। ତେଣୁ 35 ବର୍ଷ ପରେ ଆଉ ସିଗ୍ନାଲ୍ସକୁ ଅବହେଳା କରନ୍ତୁ ନାହିଁ। ଏକ ସଠିକ୍ ଲାଇଫଷ୍ଟାଇଲ୍ ଆପଣବା ସହିତ ରେଗୁଲାର ନିଜର ହେଲ୍ଥ ଚେକଅପ୍ କରାନ୍ତୁ।